ଚଳିତ ବର୍ଷ 2024 ଆମେ ଯାଇଥିଲୁ ଲାଞ୍ଜିଗଡ଼ ଦୁର୍ଗା ମଣ୍ଡପ। ବହୁତ ଭଲ ଲାଗିଲା ସେଠାକାର ବ୍ୟବହାର, ଭାଇମାନଙ୍କର ବ୍ୟବହାର ଆମକୁ ବହୁତ ଭଲ ଲାଗିଥିଲା। ଆମର ଟିମ୍ ଯାଇଥିଲୁ, ବାପନ ଭାଇ, ସମ୍ପତ ଭାଇ, ରାମନାଥ ଭାଇ, ତପନ ଭାଇ, ଏମାନଙ୍କ ସାହାଯ୍ୟରେ ସେଠାକାର କାର୍ଯ୍ୟ କଲୁ। ଆପଣମାନେ ଦେଖିନିଅନ୍ତୁ କିଭଳି ଭାବେ ଆମେ ସେଇଠି ଷ୍ଟେଜ୍ଟା ପେଣ୍ଡେଲ୍ଟା ସଜେଇଛୁ। ଇତିମଧ୍ୟରେ ସେଇଠି ମଧ୍ୟ ବାଲିଯାତ୍ରା ବି ଚାଲିଥିଲା, ସେଇଟା ବି ଉପଭୋଗ କଲୁ। ଖାଇବା ପତ୍ର ବହୁତ ସୁନ୍ଦର ଥିଲା, ଆଉ ଟେଷ୍ଟ ବି ଥିଲା। ରହିଲୁ କିଛି ଦିନ, ରହିବା ପରେ କାମଟିକୁ ସାରିଦେଲୁ। ବହୁତ ଗାଁର ଦେଖନ୍ତୁ ଆପଣମାନେ ବି ଆମକୁ ଯେଉଁ ଜାଗା ଦେଇଥିଲେ ସେ ଜାଗା ବି ବହୁତ ବଡ଼ ଜାଗାଟି, ସେଇଥିପାଇଁ ଆମକୁ କାମ କରିବା ପାଇଁ ବି ସୁବିଧା ଲାଗିଲା। ଏହାର ପ୍ରଥମ ଗେଟ୍ରେ ଆମେ ଦୁଇଟି ସିଂହ ଦେଇଛୁ, ଦ୍ୱିତୀୟ ଗେଟ୍ରେ ଦୁଇଟି ହରିଣ, ଏବଂ ପ୍ରଥମର ଉପର ଯେଉଁ ପିଲର ଉପର ଭାଗରେ ଦୁଇଟି ଦେଖନ୍ତୁ କାଜୁ ଚାଲିଛି, ଡ୍ରାଗନ୍ ଦୁଇଟି ତିଆରି କରିଛୁ। ଆଉ ଫ୍ରଣ୍ଟରେ ଏକ ମଇଁଷିର ମୁଣ୍ଡ ଦେଇଛୁ। କାମ ମଧ୍ୟ ପ୍ରାୟ ସରି ଆସିଲା। କାମ ଦେବା ପରେ ଏହାକୁ ରଙ୍ଗ କରିବା ପାଇଁ ପ୍ରଥମେ କମଳା ରଙ୍ଗ ନେଲୁ, କମଳା ରଙ୍ଗ ପରେ ଗୋଲ୍ଡ ଟଚିଂ ଦେଲୁ, ତାପରେ ମିରର ଦ୍ୱାରା ଏହାକୁ ସଜେଇ ଦେଇଛୁ। ଆପଣମାନେ ଦେଖନ୍ତୁ ଆମ ଭାଇମାନେ ଦେଖନ୍ତୁ, ସମ୍ପତ ଭାଇ, ତପନ ଭାଇ, ରାମନାଥ ଭାଇ, ତପନ ଭାଇ, ଏମାନଙ୍କ ସାହାଯ୍ୟ ସବୁ ହୋଇଥିଲା କାର୍ଯ୍ୟ।